दर्शक बंधु माने आउ गोटे नुआ कहानी की आपण मानक पुणी थरे स्वागत। प्रथम प्रेम। मनीष जते चेष्टा कले मध्य निजर प्रथम प्रेम को केबे भूली पारे ना। किछि स्वप्न आज भी मो पाई अवास्तव परि लागुछि। फेरे दियंतानी केही मोर से पिला दिन को केते खुशी आनी देउथिला से छोट बेलर धूली खेल, नदी पहरा, कबाड़ी खेल, साइकल टायर गड़े गाँ सारा सांग मानक सह बुलिबा, गुड़ी उड़ा, चोर पुलिस खेल, मिछि मिछिका कंढेई बाहागर आउ बोहू बोहूका खेल सतरे आज भी जे केही भूली पारे नाही। अंशुपा नदी पठारे शून्य आकाश को चाही आज बेस किछि अतीतर स्मृति को मने पकाए जीवन। ए गाँ आउ तार परिवेश मध्यरे छंदी हेई रही जाइछि तार पिला दिन। पाठ साठ भल न हेबारु बाहरे रही चाकरी करने को इच्छा नथिला। सेथिपाई बापा अजा 14 पुरुषर 5 एकर जमीरे चाष करे। गाँ शेष मुंडरे गोटे ग्रोसरी दुकान रे तार पेट पोषे। घर 4टी दुधियाली गाई अछि। वर्ष सारा क्षीर दही छेनार अभाव न थाए। नदी पठारे थिबा 15 गुंठ जमीरे खरा दिने पनीपरिबा फसल करी घर चला पाई रखी बाकी पनीपरिबा बिकी भल 2 पैसा रोजगार करे। एमिति दैनंदिन जीवन कटि जाए। केबे भी मनरे तार किछि दुख परिवार पाई न थाए। समस्ते घर जीवन पाई बहुत खुशी थिले। बयसर वर्धित परिसीमा आज ता पाई प्रश्न होई ठिया होईछि। समस्ते जिदी धरी बसिछंती बाहा करई देबा पाई। एमिति एक निष्पत्ति से जे केमिति नेब ता पाई आजी प्रश्नवाची साजिछि। स्मृतिर सागर मध्यरे भासे नीतिदिनर कर्म सारला परे संध्याले नदी पठाकू आसी बाली घर तैयारी करे। आज भी से पिलालियामी छाड़िनी कि भूली पारनी तार पिलादिनर कंढे राणी छवि को। सतरे छवि जेतेबेले ता हाथ धरी राजाराणी खेले लागे जेमिति ता पई 7 जन्मर साथी हेई छवि जन्म नेइछि। छविर हाथ तैयारी मिछि मिछिका बालीगोड़ीर भात तियणर स्वाद ताको भारी भल लागे। दुहे अनेक खुशी रे पिला दिन को उपभोग करुथिले। एकाठी स्कूल जिबा, वर्षारे कागज डंगा करी भसेइबा आउ रज पर्वपर्वाणी रे सांग होई पिठापଣା खाइबा सब किछि आज भी ता आखि सामने नाची जाउछि। ताकू लागुछि छवि बिना ए जीवन सतर जेमिति अधूरा। किछि स्मृति भारी जंत्रणादायक जाहाकू भूली जिबा एते सहज नुह। सेमिति एक मुहूर्त थिला जीवन पाई श्रावणर से दिन। पिला दिनरु छवि आउ जीवनर एकाठी बसा उठा। सांगसाथी अनेक थर दुहिंको ना नहीं चिड़ाचिड़ी कले भी दुहे केबे किछि खराब भाबुथिले। केबे भी प्रेम रूपक आकर्षण दुहिंकर मन भितरे आसी नथिला। एकदा 10म श्रेणी रे पढ़ुथिबा बेले थरे एमिति एक अघटन घटिबो बोली जीवन स्वप्न भी भाबी नथिला। से दिन वर्षा अत्यंत भीषण हेउथाए। छाड़ीबार प्रश्न न थाए। क्लास सरिला बेलକୁ टिके वर्षा कमी जाए थाए। समस्ते जिए जहार छता आउ रेनिकोट पिंधि चली गले। जीवन आसिला बेले घरु छता आनिबाकू भूली जाए थाए। कौन करिबो भाबिला भितरे किछि उपाय न पाई बही खाता सबको जरी भितरे रखी बस्तानी कांधरे पकेई ओदा होई बाहरिला। पवन सह घड़घड़ी मध्य मारुथाए मझिरे मझिरे। छवि भी तार आगुरु चली जाए थाए। स्कूल ठारू घर पाखापाखि 1 किलोमीटर हब। निजको वर्षारे भिजेई घर आड़कू चलुथाए। हठात नजर पड़िला रास्तागड़ ओस्त गछ पाखरे किए ठिया होईछि। गछ पाखकू जाई देखे तो छवि। अरे कौन एते लेट करदेलु आसीबाकू? मु तते खोजिकी न पाइबारु जगिछि। समस्ते चली गलेनी। ओदा हेई घरकू जिबु ना कौन? देह तोर खराब होई जर होई जिबो। आसे मो छता भितरकू मिसिकी जिबा। उत्तर रे जीवन कहुथाए। मु तो ओदा होई सारिलेनी। तोर छोट छतारे दुहे जागा हेबनी। तू चाले मु ठीक अछि। बेसी आउ कहनी चुपचाप आस। जीवन किछि कहिबा आगुरु छवि ता हाथ धरी भिड़ी नेई गला छत्ता भितरकू। पवनर बेगरे छत्ता भी भारसाम्य हराउथाए। से भी ओदा हेबाकू लागिलानी। किछि बाट जिबा परे गोटे बड़ घड़घड़ी रे छवि जीवन को जोर जाबुड़ी धरिला। तार प्रथम छुआरे जीवनर यौवन रे अपूर्व सिंहरण खेलीगला। छत्ता भी ओलटी पड़िथिला पवनर बेगरे। झिपि झिपि वर्षा सह छविर आलिंगन रे
କୋହଲା ପବନର ସ୍ପର୍ଶ ଛୁଇଁ ଦେହରେ କାମନାର ଅଗ୍ନି ପ୍ରଥମ ଥର ଜଳିଲା ପରି ଲାଗୁଥିଲା ଜୀବନର। ଓ ସତରେ କେବେ ବି ଛବି ପ୍ରତି ଜୀବନରେ ଆଗରୁ ଏମିତି ଆକର୍ଷଣ ନଥିଲା। ହେଲେ ଆଜିର ଏ ସ୍ପର୍ଶ କହୁଥିଲା ଅନେକ କିଛି। ଭିଡ଼ି ଧରିଥିଲା ଛବି ତା ବାହୁ ଯୁଗଳର ଜୀବନକୁ। ଜୀବନ ବି ସମ୍ମୋହିତ ହୋଇଯାଇଥିଲା ତାର ଭୟର ପ୍ରୀତି ଭରା ସ୍ପର୍ଶରେ। ହଠାତ୍ ଚମକି ପଡ଼ି ସେ କିଛି ଦୂର ଘୁଞ୍ଚିଗଲା। ନଜର ବି ଭୂମିରୁ ଉପରକୁ ନଥିଲା ଆଉ ତାର। ଜାଣେନା କାହିଁକି ସେ ଜୀବନର ଆଖିରେ ତା ଆଖି ମିଶେଇ ପାରୁନଥିଲା। ପ୍ରଥମ ପ୍ରେମର ଫଗୁଣ ଛିଟା ଲାଗିଲା ଯେମିତି ସେଦିନ ଜୀବନ ଦେହରେ। ଛତାକୁ ସଳଖି ଛବିର ମଥା ଉପରେ ରଖିଲା ପରେ ଛବି ପାଦଘର ଅଭିମୁଖେ ବଢ଼ାଇଲା। ଆଉ ଜୀବନ ଚାଲୁଥିଲା ଛତା ଧରି ଓଦା ହୋଇ ଝିପିଝିପି ବର୍ଷାରେ। ଲାଜେଇ ଛବି ଚାଲୁଥିଲା ଧୀରେ ଧୀରେ ପ୍ରଥମ ଥର ଜୀବନ ସାମ୍ନାରେ। ଯେମିତି ବୋହୁ ବୋହୁକା ସଢ଼େଇ ଖେଳରେ ସେ ଯାଉଥିଲା ଲାଜେଇ ମିଛିମିଛିକା କନିଆ ସାଜି ଜୀବନର ଛୁଆଁ ପାଇଲା ପରେ। ରାତିରେ ଘରେ ଶୋଇ ରହି ଜୀବନ ଚାହିଁ ରହିଥିଲା ସେଇ ନୀଳ ଆକାଶକୁ। କଳା ମେଘ ଆସ୍ତରଣରେ ଜହ୍ନ ନଥାଇ ତାରା ମିଳେ ବି ଛବି ଦିଶୁଥିଲା ତାର ପ୍ରତିଟି ଦେଖାରେ। ମନ କହୁଥିଲା ଛବିର ପ୍ରେମରେ ସେ ପଡ଼ି ସାରିଥିଲା। ସମୟ ଆଉ ସୁଯୋଗକୁ ଅପେକ୍ଷା କରି ଭାବିଲା ମନ କଥା କହିଦେବ ଏକାନ୍ତ ମୁହୂର୍ତ୍ତରେ। ହେଲେ ଆଉ ଛବି ତା ସହ ଆଗ ଭଳି ମିଶୁନଥିଲା। ଦୂରେଇ ଦୂରେଇ ରହୁଥିଲା ସବୁବେଳେ। ଡାକିଲେ ବି ନ ଶୁଣିଲା ଭଳି ଚାଲି ଯାଉଥିଲା। ବହୁତ କଷ୍ଟ ଲାଗେ ଯେତେବେଳେ ନିଜର ହେଉ ହେଉ ଜଣେ ଅଚିହ୍ନା ହେବାର ବ୍ୟବହାର କରେ। ସେତେବେଳେ ବହୁତ କଷ୍ଟ ଲାଗେ। ଛବି ତା ସହ ଠିକ୍ ସେ କଥା ହେବାରୁ ଜୀବନର ମନ ଛବିର ହୃଦୟରେ କେନ୍ଦ୍ରୀଭୂତ ହେବାରୁ ଦଶମ ଶ୍ରେଣୀର ପରୀକ୍ଷା ଉପରେ ଅନେକାଂଶରେ ପ୍ରଭାବ ପକାଉଥିଲା। ଛବି ଥିଲା ତାଙ୍କ କ୍ଲାସରେ ସବୁଠୁ ଭଲ ପଢ଼ୁଥିବା ପିଲା। ଜୀବନର ଗଣିତ ଭଲ ହୁଏନି ବୋଲି ସେ ଜୀବନକୁ ପାଖରେ ବସେଇ କାନ ଧରି ଅନେକ ଥର ବୁଝାଏ। ଛବିର ଆପଣାପଣ ଜୀବନକୁ ବହୁତ ଭଲ ଲାଗେ। ଆଜିକାଲି ଛବି ତା ସହ ନ ମିଶିବା ଆଉ କଥାବାର୍ତ୍ତା ବନ୍ଦ କରିଦେବା ଫଳରେ ଜୀବନର ପାଠ ପଢ଼ିବାକୁ ଆଉ ବେଶୀ ମନ ଲାଗୁନଥିଲା। ଖାଲି ବହି ପାଖରେ ବସିଥାଏ ସତ, କିନ୍ତୁ ମନ ତାର ଝୁରି ହେଉଥାଏ ସବୁଦିନ ଛବିକୁ। ଦେଖୁ ଦେଖୁ ସମୟ ଚକ୍ରରେ ଦଶମ ପରୀକ୍ଷା ସରିବା ସହ ପରୀକ୍ଷା ଫଳ ବାହାରି ସାରିଲା। ଛବି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ତୃତୀୟ କ୍ଲାସରେ ଫେଲ ହେଉ ହେଉ ପାସ୍ କରିଥାଏ। ଗାଁ ସାରା ଲୋକେ ଛବିକୁ ପ୍ରଶଂସା କରୁଥିବା ବେଳେ କେହି ଜୀବନକୁ ଦେଖିଲେ ଗଣ୍ଡ ମୂର୍ଖ, ଯାହା ହେଉ ହିଡ଼ ହେଇଗଲା କହି ହସୁଥିଲେ। ଛବିର ସଫଳତା ଶୁଣି ଜୀବନର ଛାତି ବି ଗର୍ବରେ ଫୁଲି ଯାଉଥାଏ। ଭାବିଲା ଛବିକୁ ଯାହା ହେଲେ ବି ଥରେ ଦେଖା କରିବ। କାହିଁକି ସେ ତା ସହ କଥା ହେଉନି? ସେ କ'ଣ କରିଛି? ଯଦି ଭୁଲ କରିଥିବି ତାଠାରୁ କ୍ଷମା ମାଗିନେବ। ପରୀକ୍ଷା ଫଳ ବାହାରିବାର ଗୋଟେ ଦିନ ପରେ ଛବି ଘରକୁ ଯାଇ ଦେଖା କରିବାକୁ ପ୍ରୟାସ କଲା ପରେ ଜାଣିବାକୁ ପାଇଲି ସେ ଉଚ୍ଚଶିକ୍ଷା ପାଇଁ କାଲିଠାରୁ ସହରକୁ ଚାଲିଗଲାଣି। ଜୀବନ ନିଜକୁ ବିଶ୍ୱାସ କରିପାରୁ ନଥାଏ। କେମିତି କିଛି ନ କହି ଛବି ଚାଲିଗଲା। ଛୁଆଟି ଦିନରୁ ଆଜି ଯାଏ ତା ସହ କେତେ ମିଶିଛି। ଆଜି ବିନା ଦୋଷରେ ତାକୁ ଦଣ୍ଡ ଦେଇ କେମିତି ଚାଲିଗଲା। ଫେରି ଆସି ନଦୀ କୂଳରେ ଅନେକ ବାର ଛବିକୁ ମନେ ପକେଇ କାନ୍ଦିଲା। ହାତେ ହାତେ ବାଲି ଘର ଗଢ଼ି ଭାଙ୍ଗୁଥିଲା ଛବିର ବିରହରେ। ବୟସର ପ୍ରଥମ ପାହାଚରେ ପ୍ରେମରେ ପଡ଼ି ଅସଫଳତା ହେଲା ପରେ ଭାରି କଷ୍ଟ ଲାଗେ ବଞ୍ଚିବାଟା। କାହିଁକି ନା ପ୍ରଥମ ପ୍ରେମ ଭୁଲିବା ଭାରି କଷ୍ଟ ହୋଇଥାଏ। ମନକୁ ବୁଝେଇ ଛବିର ସଫଳ ଭବିଷ୍ୟତ କାମନା କରି ଏକଥର ବା ପ୍ରେମରେ ବଞ୍ଚିବାକୁ ଲାଗିଲା। ଅନେକ ଥର ଖବର ନେଲା ପରେ ବି ଛବି ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ ତାର। ଛବି ଗାଁ ଛାଡ଼ି ଗଲା ପରେ ବି ଆଉ ଗାଁକୁ ଫେରିନି। କିଛି ଦିନ ଏହା ଭିତରେ ବିତି ଯାଇଥିଲା। ଜୀବନ ସ୍କୁଲ ବେଳର ସାଙ୍ଗ ସଦାଶିବ ଥରେ ଦେଖା ହୋଇଥିଲା ଗାଁ ହାଟରେ। ଏମିତି କଥା ପଡ଼ୁ ପଡ଼ୁ ସେ ଛବି କଥା ଜୀବନକୁ ପଚାରିବାରୁ ପାଖରେ କିଛି ଖବର ନାହିଁ ବୋଲି କହିଲା ଜୀବନ। ସଦାଶିବ ତାର ମୋବାଇଲରେ ଫେସବୁକ୍ କାଢ଼ି ଦେଖେଇବାରୁ ଛବି ଦେଖି ଜୀବନକୁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଗାଁର ଲାଜକୁଳି ଲାବଣ୍ୟବତୀର ଚେହେରା ଆଉ ଆଜିର ଚେହେରାରେ ଅନେକ ପରିବର୍ତ୍ତନ। ବଦଳି ଯାଇଛି ଛବିର ଚାଲିବା ଆଉ କହିବା ଆଉ ପୋଷାକ ଠାରୁ ଚେହେରାର ଅଙ୍ଗଭଙ୍ଗୀ। ସଦା କହିବାରୁ ଜୀବନ ଜାଣିବାକୁ ପାଇଲା ଏବେ ସହରରେ ଅନେକ ପୁଅ ସାଙ୍ଗ ଛବିର ହୋଇଛନ୍ତି। ପୁରା ମଡର୍ଣ୍ଣ ଜୀବନଶୈଳୀ କାଟୁଛି। ଆମ ପରି ଗାଁ ସାଙ୍ଗକୁ ସେ ଆଉ କାହିଁ ଭାଉ ଦେବ କହ ଜୀବନ। ଦେହରେ ତାର ନାନା ପ୍ରକାର ଟାଟୁ। ମଡର୍ଣ୍ଣ ଜୀବନଶୈଳୀରେ ଆଜି ସହରୀ ସଭ୍ୟତାରେ ମସଗୁଲ। କାହିଁକି ସେ ବା ଆଉ ଗାଁକୁ ମନେ ପକାଇବ ନା ଆମମାନଙ୍କ ପରି ମାମୁଲି ସାଙ୍ଗମାନଙ୍କୁ। ମନ ଦୁଃଖରେ ଥାଇ ବି ଛବିର ବିରହରେ କେବେ ଆଉ କାହାକୁ ଜୀବନର ଅନୁମତି ଦେଇନି। ହେଲେ ଛବି
ସତରେ ଛବି ଥିଲେ ଆଜି ଏ ଜୀବନ ଫଗୁଣରେ ରଙ୍ଗ ଖେଳି ଯାଇଥାନ୍ତା। ଅତୀତର ସ୍ମୃତିକୁ ମନେ ପକାଇ ସିଗାରେଟଟିଏ ଲଗେଇ ବିଳମ୍ବିତ ରାତିରେ ଆଜି ଜୀବନ ଗଢ଼ିବାକୁ ଲାଗିଛି ତାର ଅଧାଗଢ଼ା ପିଲାଦିନର ପ୍ରେମର ବାଲିଘରକୁ। ଅଧାଗଢ଼ା ସେଇ ହୃଦୟର ପ୍ରେମର ମନ୍ଦିର ଆଜି ବି ସକ୍ଷମ ଜୀବନ ଗଢ଼ିବାକୁ ପୂର୍ଣ୍ଣତାର ଘର। ବାଲିଘର ଗଢ଼ିବା ଭିତରେ ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଣି ଚମକି ପଡ଼ିଲା ଜୀବନ। ଯେମିତି ପାଣି ଭିତରକୁ କେହି ଜଣେ ଡେଇଁ ପଡ଼ିଲା। ଗଭୀର ସ୍ରୋତରେ କାହାର ହାତ ଖାଲି ଉପରକୁ ଦେଖାଯାଉଥାଏ ଝାପ୍ସା ଜହ୍ନ ଆଲୁଅରେ। ନିଜକୁ ରୋକି ନ ପାରି ଜୀବନ ବି ଡେଇଁ ପଡ଼ିଲା ଉଦ୍ଧାର କରିବା ପାଇଁ। ଉଦ୍ଧାର କରି କୂଳକୁ ଯେତେବେଳେ ଟେକି ଟେକି ଆଣି ବାଲି ତୁଠରେ ଶୁଆଇ ଦେଖେ ଜାଣେ କେହି ଜଣେ ଝିଅ। ମୁହଁରୁ କେଶକୁ ଆଡ଼େଇ ଚିହ୍ନିବାକୁ ଚେଷ୍ଟା କରିବାରୁ ଠିକ୍ ସେ ଜାଣି ପାରୁନଥାଏ। ପାଟିରେ ପାଣି ପିଇ ଚେତାଶୂନ୍ୟ ହୋଇ ପଡ଼ିଥାଏ ଯୁବତୀ ଜଣକ। କ'ଣ କରିବ? ପେଟକୁ ଚିପି ପାଣି ବାହାର କରେ, ତଥାପି ହୋସ୍ ଆସୁନଥାଏ। ଶେଷରେ ଉପାୟ ଶୂନ୍ୟ ହୋଇ ଯୁବତୀ ଜଣକର ପାଟିରେ ନିଜର ପାଟି ମିଶାଇ ପବନ ଦେବାକୁ ଚେଷ୍ଟା କରିବା ପରେ ଯୁବତୀ ଜଣକ ଚେତା ଫେରି ଆସିଲା। ଚେତା ପାଇବା ମାତ୍ରେ ଯୁବତୀ ଜଣକର ଏକ ଶକ୍ତ ଚାପୁଡ଼ା ଜୀବନକୁ ବିଚଳିତ କରିଦେଲା। ତୁମର ସାହସ କେମିତି ହେଲା ମୋ ଓଠ ସହ ସ୍ପର୍ଶ କରିବାକୁ? ତୁମକୁ କିଏ ଅନୁମତି ଦେଲା ମୋତେ ବଞ୍ଚାଇବା ପାଇଁ? ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଗାଲକୁ ଆଉଁସି ଡରି ଡରି ପଚାରିଲା, କ'ଣ ପାଇଁ? ତୁମର ବଞ୍ଚିବାକୁ ଇଚ୍ଛା ନାହିଁ? ତୁମର ପରିଚୟ କ'ଣ? ଆଚ୍ଛା, ତୁମକୁ କ'ଣ ପାଇଁ ମୁଁ କହିବି? ତା ଛଡ଼ା ତୁମେ ମୋତେ ଜାଣିଛ କି ନା ମୋ ସମ୍ପର୍କୀୟ ଯେ ମୁଁ କହିବି? ରାଗିକି ଅଚିହ୍ନା ଝିଅଟି ଉତ୍ତର ଦେଲା। ତୁମ ବେଶ ପୋଷାକରୁ ଲାଗୁଛି ତୁମେ ଏ ଗାଁର ଝିଅ ନୁହଁ। ଠିକ୍ ସେ ଚିହ୍ନି ପାରୁନି। କେଉଁଠି ଦେଖିଛି ତ ତୁମକୁ? ଯୁବତୀ ଜଣକ ରାଗିକି କହିଲା, ମୁଁ ଏ ଗାଁର ଝିଅ, ଆଉ ମୋ ନାଁ ହେଉଛି ଛବିରାଣୀ। ଚମକି ପଡ଼ିଲା ଜୀବନ। ତୁମେ ଛବି? ସତ କହୁଛ? ଆଚ୍ଛା, ତୁମେ କିଏ? ଛବି ପଚାରି ବସିଲା। ମୁଁ ହେଉଛି ଜୀବନ। ଚିହ୍ନିବା କ'ଣ ଦରକାର? ତୁମେ କ'ଣ ପାଇଁ ଜୀବନ ହାରୁଥିଲ ଟିକେ କହିବ କି? ଅଚିହ୍ନା ବ୍ୟକ୍ତିକୁ ମୁଁ କ'ଣ ପାଇଁ ମୋ ନିଜର କରୁଣ ଦୁଃଖ କାହାଣୀ କହିବି? ପ୍ରଥମେ ପରିଚୟ ଦିଅନ୍ତୁ। ମୁଁ ହେଉଛି ଜୀବନ ପ୍ରସାଦ ଜେନା, ତୁମର ସହପାଠୀ ଏବଂ ପିଲାଦିନର ସାଙ୍ଗ ବୋଲି ଜୀବନ ଉତ୍ତରରେ କହିଲା। ଅନେକ ବର୍ଷ ପରେ ଜୀବନଙ୍କ ସହ ଏମିତି ମୁହୂର୍ତ୍ତର ଦେଖାକୁ ସହଜରେ ଛବି ଗ୍ରହଣ କରିପାରୁନଥିଲା। ମୋତେ କ୍ଷମା କରିଦିଅ ଜୀବନ, ମୋର କିନ୍ତୁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଜୀବନ ସହ ଆଉ କେତେ ବା ସାଲିସ କରିବି? ବହୁତ କିଛି ପାଇବାକୁ ଯାଇ ଯାହା ତ୍ୟାଗ କରୁଥିଲି ସେସବୁ ଆଜି ମୋତେ ଛାଡ଼ି ବହୁତ ଦୂରରେ ଅଛନ୍ତି। ଜାଣେ ନା ଆଜି ବି କ'ଣ ସେମାନେ ମୋତେ ମନେ ପକାଉଥିବେ? ଏଇ ଯେମିତି ତୁମେ ଏତେ ବର୍ଷ ପରେ ବି ଛବିକି ଭୁଲି ଯାଇଛ, ଆଉ ଦେଖା ହେଲା ପରେ ମନେ ରଖିଥିବାର ବାହାନା କରୁଛ। ଅଳ୍ପ ଟିକେ ହସି ନିଜର ମନର କଥାକୁ ଜୀବନ ହୃଦୟରେ ଚାପି ଦେଲା। ହେଲେ ଏମିତି କ'ଣ ହୋଇଗଲା ଯେ ତୁମେ ଆତ୍ମହତ୍ୟା କରିବାକୁ ଶେଷ ରାସ୍ତା ଭାବି ବାଛି ନେଲ ଛବି? କ'ଣ କହିବି ଜୀବନ? ପ୍ରଥମ ରଙ୍ଗରେ ଯେତେବେଳେ ମୋର ଯୌବନ ପାଦ ଦେଲା, ଜୀବନଶୈଳୀରେ ମୋ ନିଜର ଆବେଗକୁ ଆୟତ୍ତ କରି ପାରିଲିନି। ହଜେଇ ଦେଲି ପ୍ରେମ ପଥରେ ନିଜର ପରିଚୟ। ଜଣେ ପ୍ରତାରିତ ରାକ୍ଷସ ପାଖରେ ନିଜର ସର୍ବସ୍ୱକୁ ବଳି ଛଡ଼େଇ ଦେଇ ପ୍ରେମର ସଫଳତା ହାସଲ କରିଛି ବୋଲି ପ୍ରତି ମୁହୂର୍ତ୍ତରେ ଗର୍ବ କରୁଥିଲି। ବିବାହର ଆଶା ଦେଇ ପ୍ରତିକ୍ଷଣ ସେ ମୋର ଶରୀରକୁ ଉପଭୋଗ କରୁଥିଲା, ଆଉ ମୁଁ ତାର କପଟ ମନକୁ ନ ବୁଝି ବାରମ୍ବାର ପତଙ୍ଗ ସାଜି ତା କାମନାର ଅଗ୍ନିରେ ଧ୍ୟାସ ଦେଇ ଚାଲିଥିଲି। ଆଉ ଶେଷରେ ତା କଳଙ୍କକୁ ଗର୍ଭରେ ଧାରଣ କଲି। ହଁ, ମାନୁଛି ମୁଁ ବି ଭୁଲ କରିଛି। ଆଜି ନିଜ ପାପର ପ୍ରାୟଶ୍ଚିତ୍ତ କରିବା ପାଇଁ ଏତଳ ଜଳରାଶିରେ ନିଜକୁ ଉତ୍ସର୍ଗ କରୁଥିଲି। ତା ପାପର କଳଙ୍କରୁ ମୁକ୍ତି ପାଇବା ପାଇଁ ଯେତେବେଳେ ମୁଁ ତାକୁ ବିବାହ ପାଇଁ ଅନୁରୋଧ କଲି, ମୋ ସହ ଛଳନା କରି ମୋଠୁ ଦୂରେଇ ଗଲା। ଚାହିଁକି ବି ମୋ ଆତ୍ମହତ୍ୟା କରିବା ଆଗରୁ ଘରଲୋକ କେମିତି ଖବର ପାଇ ମୋତେ ସହରରୁ ଗାଁକୁ ନେଇ ଆସିଲେ। ଏଇ 2-3 ଦିନ ଭିତରେ ଘରଲୋକ ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଖୋଜିଲା ପରେ ବି କୌଣସି ଜାଗାରେ ଠିକ୍ ହୋଇପାରୁନାହିଁ। ସେଇ ଜଲାଦର କଳଙ୍କକୁ ନେଇ କେମିତି ଜୀବନରେ ବଞ୍ଚି ରହିବି? ଘରେ ବି ଅନେକ ଗଞ୍ଜଣା ଶୁଣିବାକୁ ମିଳୁଛି। ଆଉ ପାରୁନି ଜୀବନ, ସହିବାର ଶକ୍ତି ମୋର ଆଉ ନାହିଁ। ଜାଣିଛ ଛବି, ତୁମେ କି ପାପ କରିବାକୁ ଯାଉଥିଲ? ମାଆଟିଏ ହୋଇ ଗୋଟେ ନୂଆ ଜୀବନକୁ ସଂସାର ପୃଷ୍ଠରେ ନୂତନ ଆଲୋକ ଦେବା ବଦଳରେ ତାର ହତ୍ୟା କରି ମହାପାପର ଭାଗୀଦାରୀ ହେବାକୁ ଯାଉଥିଲ। ଏମିତି ଏ ଜୀବନର ଯୁଦ୍ଧରେ ହାରିଯିବା ଠିକ୍ ନୁହଁ। ବର୍ଦ୍ଧିତ ବୟସରେ ଦେହ ଆଉ ମନ ଭିତରେ ଅଧିକାଂଶ ତାଳମେଳ ରୁହେ ନାହିଁ। ସେଥିପାଇଁ ଏମିତି ଅମଡ଼ା ବାଟରେ ପାଦ ଖସିଯାଏ। ପରିସ୍ଥିତିକୁ ବୁଝି ସମାଧାନର ବାଟ କାଢ଼ିବା ହେଲା ପ୍ରଥମ ଧର୍ମ, ନା କି ଆତ୍ମହତ୍ୟା କରିବା। କଥା ମାନ, ଚାଲ ଘରକୁ ଯିବା।
କେମିତି ଏ ଲଜ୍ଜାକୁ ପେଟରେ ଧରି ମୁଁ ଦୁନିଆ ଦାଣ୍ଡରେ ବାଟ ଚାଲିବି? ଏ ଛୁଆର କି ପରିଚୟ? କହିଦବା ବହୁତ ସହଜ ଜୀବନ, କିନ୍ତୁ ଯିଏ ଭୋଗୁଛି ସେ ଜାଣିଛି ତା ପାଇଁ କେତେ କଷ୍ଟ। ଆଚ୍ଛା, ଏଇ କଥା। ତୁମର ଯଦି କିଛି ଆପତ୍ତି ନଥାଏ ଏ ଜୀବନ ତୁମକୁ ବିବାହ କରିବ, ଆଉ ତୁମ ପେଟରେ ଥିବା ଛୁଆକୁ ବି ତାର ପରିଚୟ ଦେବ। ଯଦି ବିଶ୍ୱାସ ହେଉନି ମୋ କଥା, ତେବେ ଆସ ଏଇ ମୁହୂର୍ତ୍ତରେ ମନ୍ଦିରରେ ଦେବାଦେବୀଙ୍କୁ ସାକ୍ଷୀ ରଖି ତୁମକୁ ସିନ୍ଦୁର ପିନ୍ଧେଇ ବିବାହ କରିବାକୁ ରାଜି ଅଛି। ତୁମ ମୁଣ୍ଡ କାମ କରୁଛି ତ? ମୋ ପାଇଁ ତୁମର ଦୟାଗ୍ରହଣ ଯୋଗ୍ୟ ନୁହେଁ। ମୋ ଅସହାୟତାର ମଜା ଉଡ଼ାଇବାକୁ ତୁମକୁ ଖରାପ ଟିକେ ଲାଗୁନାହିଁ? ଜାଣିପାରୁଛ ତ ମୁଁ ଗୋଟେ କଳଙ୍କିନୀ। ଆଉ ଗୋଟେ କଳଙ୍କକୁ ନେଇ ତୁମର ଘରେ ରହିବାକୁ ଦେଲେ ବି ପରିବାର କ'ଣ ମୋତେ ଗ୍ରହଣ କରିବେ? ଛବି କିଛି ବୁଝିବା ଆଗରୁ ନଦୀ ବାଲିରେ ପଡ଼ିଥିବା ଏକ ଶାମୁକା ଖୋଳରେ ଆଙ୍ଗୁଠିକି କାଟି ଜୀବନ ରକ୍ତରେ ଭରିଦିଏ ଛବିର ସିନ୍ଥି। ଚମକି କିଛି ଦୂର ଘୁଞ୍ଚିଯାଇ କାଠ ହୋଇ ଠିଆ ହୋଇଥିଲା ଛବି। ତୁମେ ଜାଣିଛ ଜୀବନ ଆଜି କ'ଣ କରିଦେଲ? ଛବି ଆଶ୍ଚର୍ଯ୍ୟ ହୋଇ ପଚାରିଲା। ମୋ ପିଲାଦିନର ମିଛିମିଛିକା କଣ୍ଢେଇ ବୋହୂରାଣୀକୁ ଆଜି ସତସତିକା ହୃଦୟର ରାଣୀ ସଜେଇ ଦେଲି। ଜୀବନ ଖୁସି ମନରେ କହୁଥାଏ, ତୁମେ ମହାନ ଜୀବନ। ଦିନେ ତୁମର ନୀରବ ପବିତ୍ର ଭଲ ପାଇବାକୁ ହୃଦୟରେ ଜାଗା ନ ଦେଇ ଚାଲି ଯାଇଥିଲି ବହୁତ ଦୂରକୁ, କିନ୍ତୁ ଆଜି ମୋ ପାପର କଳଙ୍କ କଥା ଜାଣି ମଧ୍ୟ ସ୍ୱୀକୃତି ଦେଇ ମୋତେ ଋଣୀ କରିଦେଇଥିଲା ଆଉଥରେ। କଳଙ୍କିନୀ ଜୀବନରୁ ଆଉଥରେ ଉଦ୍ଧାର କରି ସମାଜରେ ବଞ୍ଚିବାର ଆଉ ଏକ ସୁନ୍ଦର ସ୍ୱପ୍ନ ଦେଖେଇଦେଲ। ସତରେ ତୁମେ ମହାନ ଜୀବନ। ପିଲାଦିନର ଭଲ ପାଇବାକୁ ଏତେ ଗଭୀରତାର ସହ ହୃଦୟରେ ସାଇତି ନୀତି ମୋତେ ଯେଉଁ ଝୁରି ହେଉଥିଲ, ତାକୁ ଆଜି ନିଃସ୍ୱାର୍ଥପର ଭଲ ପାଇବାରେ ଧୋଇ ପବିତ୍ର କରିଦେଲ। ପ୍ରକୃତ ପ୍ରେମୀ ତୁମେ ଜୀବନ। କଳଙ୍କକୁ ଭଲ ପାଇ ତୁମେ କଳା କୋଇଲାକୁ ହୀରାରେ ପରିଣତ କରିଦେଲ। ତୁମ ପ୍ରେମ ନିକଟରେ ଆଜି ସତରେ ମୋ ପ୍ରେମ ହାରିଗଲା ଜୀବନ। ଆଜି ତୁମେ ପ୍ରମାଣ କରିଦେଲ, ଭଲ ପାଇବା ସାମ୍ନାରେ କଳଙ୍କ କେବଳ ଗୋଟେ ଟୀକା ମାତ୍ର। ଦୂରରୁ ସଦାଶିବ ତାଳି ମାରି ହସି ହସି ଆସୁଥିଲା। ଜୀବନ କିଛି ବି ବୁଝିପାରୁନଥିଲା ତା ସହ କ'ଣ ଘଟୁଥିଲା। କ'ଣ ଜୀବନ ବାବୁ, ସନ୍ଦେହରେ ପଡ଼ିଗଲ ନାହିଁ? ଏହା ଏକ ପରୀକ୍ଷା ଥିଲା ତୁମର ଭଲ ପାଇବାକୁ ନେଇ, ଆଉ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ କଲ। ମୁଁ ତ ବିଶ୍ୱାସ କରିପାରୁନି ଏତେ ଶୀଘ୍ର ନିଷ୍ପତ୍ତି ନେଇ ସିନ୍ଦୁର ପିନ୍ଧେଇ ଦେବୁ ବୋଲି। ବାକି ଯାହା ବି ଶୁଣିଲୁ ସବୁ ମନଗଢ଼ା କାହାଣୀ, ନା କ'ଣ ମିସ୍ ଛବିରାଣୀ? ସଦାଶିବ ହସି ହସି କହୁଥାଏ। ସଦାଶିବର କଥା ଶୁଣି ଛବି ତଳକୁ ମୁହଁ ପୋତି ହସୁଥାଏ। ଜୀବନ ଶବ୍ଦ ହୋଇ ଠିଆ ହୋଇଥିଲା ନଦୀର ତଟରେ। ଜୀବନର ନୀରବତାକୁ ବୁଝି ଛବି କହିଲା, ସେ ଦିନର ବର୍ଷାକୁ କ'ଣ ପ୍ରେମିକର ପ୍ରବର ଭୁଲିଗଲ କି? ମୋ ଦେହରେ ପ୍ରେମର ତାତି ଭରି ନିଜକୁ ପ୍ରେମ ଜ୍ୱରରେ ଦହନ କରି ଭାବିଥିଲ ଏତେ ସହଜରେ ମୋତେ ପାଇଯାଇଥାନ୍ତ ନାହିଁ? ତୁମେ ମୋତେ ଭଲ ପାଉଛ ବୋଲି ମୁଁ ଜାଣେ। ଯଦି ସେଦିନ ତୁମକୁ ଦେଖା କରି ମୋ ମନର କଥା କହିଦେଇଥାନ୍ତି, ତାହେଲେ ଆଜି ମୁଁ ସଫଳ ହୋଇ ପାରିନଥାନ୍ତି। ଆଜି ମୁଁ ଜାଣେ ଅଧ୍ୟାପିକା, ମୋ ହାତର ଟାଟୁ କେବଳ ତୁମକୁ ଭ୍ରମିତ କରି ମନ କଥା ଜାଣିବାର ଛୋଟ ଏକ ମାଧ୍ୟମ ଥିଲା ଯାହା। ମୁଁ ଜାଣିବାକୁ ଚାହୁଁଥିଲି କ'ଣ ଏତେ ଦୀର୍ଘ ସମୟ ଧରି କେହି କ'ଣ ଜଣକୁ ନିଃସ୍ୱାର୍ଥପର ଭାବରେ ଭଲ ପାଇପାରେ? ହଁ ଜୀବନ, ଛବିର କେହି ବି ବୟଫ୍ରେଣ୍ଡ ନାହାନ୍ତି, କେବଳ ତୁମ ଛଡ଼ା। ତମେ ମିଛ କହିବା ପାଇଁ ଦେଖା ହେଲା ପରେ ସେ ମୋତେ କହିଥିଲା, ଛବି ଆଜି ବି ତତେ ହୃଦୟରେ ବହୁତ ଭଲ ପାଏ। ତୁ ହିଁ ଛବିର ମନର ମଣିଷ। ସଦାଶିବର କଥା ଶୁଣି ଜୀବନର ଆଖିରେ ଆନନ୍ଦରେ ଅଶ୍ରୁ ଝରି ଯାଉଥିଲା। ଯାହାକୁ ମନ ମନ୍ଦିରରେ ନୀତି ପାଇବା ପାଇଁ ଜୀବନ ପୂଜା କରୁଥିଲା, ସେ ଆଜି ତାର ହାତ ପାପୁଲିରେ ଧରା ଦେଇଛି। ଜୀବନ ନିଜର ଖୁସିକୁ ଲୁଚେଇ ଅଭିମାନ କରି ସେମିତି ଠିଆ ହୋଇଥାଏ। ସଦାଶିବକୁ ଟିକେ ଦୂରକୁ ଯିବା ପାଇଁ କହି ଛବି ଜୀବନର ଅଭିମାନକୁ ବୁଝି ଆଲିଙ୍ଗନ କରି, କ'ଣ ହୋଇଛି କି ମୋ ପତି ପରମେଶ୍ୱରଙ୍କର? ରାଗିଛ କି ତୁମ ବାୟାଣୀ ଉପରେ? ହଁ, ଯଦି ଆଉ ଥରେ ରାଗିବ କି ମାନ ଅଭିମାନ କରିବ, ସତ କହୁଛି ଏଇଥର ଛାଡ଼ିକି ଯିବି ଯେ ଆଉ ଫେରିବିନି। ଚୁପ୍ ପାଗେଳି, ଆଉ କ'ଣ ସେ ବୟସ ଥିବ ଅପେକ୍ଷା କରିବା ପାଇଁ ମୋ ଗୋଲାପକୁ? ବାହୁରେ ଭିଡ଼ି ନିଏ ଛବିକୁ। ସତରେ ସେ ବର୍ଷାର ଆଲିଙ୍ଗନ ଅପେକ୍ଷା ଆଜି କାହିଁକି ବେଶୀ ଭଲ ଲାଗୁଛି। ଛି ଅଭଦ୍ର, ତୁମେ କେତେ ଦୁଷ୍ଟ। ଜୀବନଠାରୁ ସେଦିନ ପରି କିଛି ବାଟ ଘୁଞ୍ଚିଯାଇ ମୁଣ୍ଡ ପୋତି ଛବି ଠିଆ ହୋଇଥିଲା। ଛବିର ହାତକୁ ଧରି ଜୀବନ କହିଲା, ଏଇ ଦେଖ ବାଲିର ମନ୍ଦିର ଗଢ଼ା ହୋଇଛି, ସିନ୍ଦୁର ବି ମଥାରେ ତୁମର ଶୋଭା ପାଉଛି।
ଚାରିଖଣ୍ଡ କାଠରେ ଅଗ୍ନି ଲଗେଇ 7 ଫେରା ବୁଲି ଏ ସମ୍ପର୍କକୁ 7 ଜନ୍ମ ଜନ୍ମାନ୍ତର କରିଦେବା। ସଦାଶିବ କାଠ ଯୋଗାଡ଼ କରି ଦେଇ ସାରିଥିଲା। ଅଗ୍ନି ଲଗେଇ ଦେଇ ଦୁହିଁଙ୍କୁ ଇଙ୍ଗିତରେ ଅଗ୍ନି ଚାରି ପାଖରେ ବ୍ରାହ୍ମଣ ଆରମ୍ଭ କରିବା ପାଇଁ କୁହେ। ଦୁହେଁ ଦୁହିଁଙ୍କର ହାତ ଧରି ପିଲାଦିନର ସ୍ମୃତିକୁ ସତ୍ୟ ଜୀବନ କରିବାକୁ ଯାଇ ସେ ଦିନର ମିଛିମିଛିକା ବାହାଘରକୁ ଆଜି ସତରେ ପରିଣତ କରିଦେଲେ। ବାକି ଯାହା ଥିଲା ପରିବାରର ସ୍ୱୀକୃତି ଜୀବନର ଅଜାଣତରେ ଛବି ପାଇ ସାରିଥିଲା। ଆଜି ପିଲାଦିନର କଣ୍ଢେଇରାଣୀକୁ ଜୀବନ ସାଥୀ ରୂପେ ପାଇ ଜୀବନ ବହୁତ ଖୁସି ଥିଲା। ଆରେ ମୋ ପାଦ ଛୁଇଁ ପ୍ରଣାମ କର, ଆଉ କେହି ନାହାନ୍ତି ଆଶୀର୍ବାଦ ଦେବା ପାଇଁ, ସଦାଶିବ କହୁଥାଏ। ପରିଶେଷରେ ସମସ୍ତେ ହସି ହସି ଘର ଅଭିମୁଖେ ବାହାରିଗଲେ।